ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡିଓରେ ଆମେମାନେ ଜାଣିବା ଯେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଗଷ୍ଟ 2025 କିପରି ରହିବ। ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅଗଷ୍ଟ 2025ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ ଆପଣଙ୍କୁ କେଉଁପରି ଫଳ ପ୍ରଦାନ କରିବାରେ ସକ୍ଷମ ହେବେ ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣଙ୍କର ମଧ୍ୟ ଯଦି ବୃଷ ରାଶି ହୋଇଥାଏ ତ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ତେବେ ବନ୍ଧୁମାନେ, ଅଗଷ୍ଟ ମାସ ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଗୁରୁ ଏବଂ ଶୁକ୍ର, ତୃତୀୟ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ସୂର୍ଯ୍ୟ, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି କେତୁ, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଦଶମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଶନି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅଗଷ୍ଟ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତେବେ ଶୁକ୍ର ନିଜର ଶତ୍ରୁ ବୃହସ୍ପତିଙ୍କ ସହିତ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ଇମ୍ୟୁନିଟି ସିଷ୍ଟମ ଆପଣଙ୍କର ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କିନ୍ତୁ ବୁଧ ଯେହେତୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ବୁଧ ହେଉଛନ୍ତି ଚର୍ମର କାରକ ଗ୍ରହ, ତେଣୁ ଆପଣ ନିଜ ତ୍ୱଚାର ଟିକେ ଯତ୍ନ ନିଅନ୍ତୁ, କାରଣ ଏହି ସମୟରେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ ଟିକେ ଦେଖାଦେଇପାରେ, ଆଲର୍ଜି, ଇନଫେକ୍ସନ ଭଳି ସମସ୍ୟା ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅଗଷ୍ଟ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତ ଏହି ଅଗଷ୍ଟ ମାସରେ ଆପଣଙ୍କର ପାଠ ପଢାର ସ୍ଥିତି ଆଭରେଜ ରହିବ, ବହୁତ ଭଲ ନୁହେଁ କିମ୍ବା ବହୁତ ଖରାପ ମଧ୍ୟ ନୁହେଁ। ତେବେ 15, 16 ଅଗଷ୍ଟ ପରେ ଆପଣଙ୍କର ପାଠ ପଢାର ସ୍ଥିତି ଅଧିକ ଭଲ ରହିବ। ଯଦି ଆପଣଙ୍କର କିଛି ଏକ୍ଜାମ ଅଛି, ଆପଣ କିଛି ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତ 15, 16 ଅଗଷ୍ଟ ପରେ ଆପଣଙ୍କ ପାଇଁ ସମୟ ଅଧିକ ଭଲ ରହିବ। ତେଣୁ ପାଠ ପଢା ରିଲେଟେଡ ଯଦି ଆପଣ କିଛି ଡିସିସନ ନେବା ପାଇଁ ଚାହୁଁଛନ୍ତି, କିଛି ଷ୍ଟେପ ନେବା ପାଇଁ ଚାହୁଁଛନ୍ତି, ତ 15 ଅଗଷ୍ଟ ପରେ କଲେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅଗଷ୍ଟ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତେବେ ଆପଣଙ୍କର ବାଣୀ ଆକର୍ଷଣୀୟ ହେବ, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ, ଯାହା ଫଳରେ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହିବ। ଯଦି ଆପଣ ସିଙ୍ଗଲ ଅଛନ୍ତି ତ ଆପଣଙ୍କର ନୂଆ ରିଲେସନ ବନିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ଯଦି ପୂର୍ବରୁ ଆପଣଙ୍କ ପ୍ରେମ ଜୀବନରେ କୌଣସି ପ୍ରକାରର ସମସ୍ୟା ଲାଗି ରହିଥିଲା, ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତ ସେ ସବୁ କିଛି ଦୂର ହୋଇଯିବ, ଆପଣଙ୍କ ମଧ୍ୟରେ ପୁଣି ଥରେ ପ୍ୟାଚଅପ୍ ହୋଇଯିବ। କିନ୍ତୁ ବୁଧ ଏବଂ ଶୁକ୍ରଙ୍କ ମଧ୍ୟରେ 1 12ର କନେକ୍ସନ ବନୁଛି, ଯାହା ଫଳରେ ଛୋଟ ଛୋଟ କଥାରେ ଆପଣଙ୍କ ମଧ୍ୟରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ତେବେ ଏ କଥାକୁ ଆପଣ ଧ୍ୟାନରେ ରଖିବା ଉଚିତ ଯେ ଛୋଟ ଛୋଟ କଥାକୁ ନେଇକି ଆପଣ ଯେମିତି ବଡ ଇସ୍ୟୁ ନ କରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅଗଷ୍ଟ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବହୁତ ଭଲ ସ୍ଥିତିରେ ଅଛନ୍ତି, ତ ଆପଣଙ୍କର ବୈବାହିକ ଜୀବନ ନିଶ୍ଚିତ ଭାବରେ ବହୁତ ଭଲ ରହିବ। ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ବୃହସ୍ପତି ଆପଣଙ୍କର କୁଟୁମ୍ବ ଭାବରେ ବିରାଜମାନ ଅଛନ୍ତି। ତ ବୈବାହିକ ଜୀବନ ଏହି ଅଗଷ୍ଟ ମାସରେ ଆପଣଙ୍କ ପାଇଁ ସୁଖମୟ ରହିବ। ଆପଣ ଦୁଇ ଜଣ ମିଶି ଯଦି କୌଣସି ପ୍ଲାନିଂ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ରହି ଆପଣଙ୍କର ଏକାଦଶ ଭାବକୁ ଦେଖୁଛନ୍ତି, ଲାଭ ସ୍ଥାନକୁ ଦେଖୁଛନ୍ତି। ତ ଏହି ସମୟରେ ଆପଣଙ୍କର କୌଣସି ଏକ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ। ଆପଣ ଦୁଇ ଜଣ ମିଶି କେଉଁଆଡେ ବୁଲାବୁଲି କରିବାକୁ ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅଗଷ୍ଟ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ। ଆପଣଙ୍କ ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଏକାଦଶ ଭାବରେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, 13 ଜୁଲାଇ ଠାରୁ ଶନି ଆପଣଙ୍କର ଏକାଦଶ ଭାବରେ ବକ୍ରି ମଧ୍ୟ ହୋଇସାରିଛନ୍ତି। ତେବେ ଶନିଙ୍କର ଏହି ବକ୍ରି ଚଳନ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ତେବେ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଆପଣଙ୍କର ଲାଭ ସ୍ଥାନରେ ଥିବା ହେତୁ ଭାଗ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣ ଅଳ୍ପ ପରିଶ୍ରମରେ ଅଧିକ ଲାଭ ପ୍ରାପ୍ତି କରିପାରିବେ। ଏହି ସମୟରେ ଆପଣ ବଡ଼ କିଛି କରିପାରନ୍ତି। କିଛି ନୂଆ ଯୋଜନା ଆପଣଙ୍କର ମନକୁ ଆସିପାରେ। ଆପଣ ଯଦି କିଛି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି, ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏହା ସହିତ ଆପଣ ଯଦି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ଟ୍ରେଡିଂରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ଏହି ସମୟରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। 17 ଅଗଷ୍ଟକୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଚତୁର୍ଥ ଭାବକୁ ଚାଲି ଆସିବେ। ତ ଆପଣ ଯଦି କୌଣସି ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏପରି କିଛି ପ୍ଲାନିଂ ରହିଛି, ତ ନିଶ୍ଚିତ ଭାବରେ ଆପଣ ସେଗୁଡ଼ିକୁ କରିନିଅନ୍ତୁ, କାରଣ ଏସବୁରେ ଆପଣଙ୍କୁ ଲାଭ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଅଗଷ୍ଟ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କ କ୍ୟାରିୟର ଭାବ। ଆପଣଙ୍କ ଦଶମ ଭାବରେ ବିରାଜମାନ ଅଛନ୍ତି ରାହୁ। ରାହୁ ଆପଣଙ୍କୁ ବହୁତ ସ୍ମାର୍ଟ ବନାଇବେ, ଆପଣଙ୍କର ମାଇଣ୍ଡକୁ ସାର୍ପ ବନାଇବେ। ଆପଣ ଏହି ସମୟରେ ହାର୍ଡୱାର୍କ ଛାଡ଼ି ସ୍ମାର୍ଟ ୱାର୍କ କରିବାକୁ ପସନ୍ଦ କରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଯେତେ ପାରିବେ ସମସ୍ତ ପ୍ରକାରର ଆର୍ଗୁମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ଯେଉଁଠାରେ ଆର୍ଗୁମେଣ୍ଟ ହେଉଥିବ, ସେଠାରୁ ଆପଣ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ଆଡୁ ଭୁଲେ ମଧ୍ୟ କୌଣସି ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, କାରଣ ରାହୁ ଦଶମ ଭାବରେ ବ୍ୟକ୍ତିକୁ ଅଧିକ ଓଭର ସ୍ମାର୍ଟ କରିଦେଇଥାନ୍ତି, ଦରକାର ଠାରୁ ଅଧିକ ସ୍ମାର୍ଟ ବନାଇଥାନ୍ତି, ଯାହାଫଳରେ ଆପଣ ଆର୍ଗୁମେଣ୍ଟ କରିଥାନ୍ତି। କିନ୍ତୁ ଆପଣଙ୍କୁ ଏସବୁରେ ନିୟନ୍ତ୍ରଣ ରଖିବାର ଅଛି। ଶନି ମଧ୍ୟ ଆପଣଙ୍କର ବକ୍ରି ହୋଇସାରିଛନ୍ତି, ତ କାମ କାର୍ଯ୍ୟକୁ ନେଇକି ଆପଣ ବହୁତ ମ୍ୟାଚୁର ରହିବେ। ଆପଣଙ୍କର ଯଦି କିଛି ଟାର୍ଗେଟ ବେସ୍ କାମ ରହିଛି, ତ ଟାର୍ଗେଟ ମଧ୍ୟ ଆପଣଙ୍କର କମ୍ପ୍ଲିଟ ହୋଇଯିବ। ଯଦି ଆପଣ କିଛି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି, ତ ଆପଣଙ୍କର ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହୁଛି। ରାହୁ ଆପଣଙ୍କର ଦଶମ ଭାବରେ ମିତ୍ର ରାଶିରେ ବିରାଜମାନ ଅଛନ୍ତି, ଯାହାଫଳରେ ରାହୁ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଯେଉଁମାନେ ପଲିଟିକାଲ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବହୁତ ଅଧିକ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି ଏବଂ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ନାହିଁ, ତ 17 ଅଗଷ୍ଟ ପରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଅଗଷ୍ଟ 2025ରେ। ତ ବିଜନେସ୍ ଆପଣଙ୍କର ଏହି ଅଗଷ୍ଟ ମାସରେ ଆଭରେଜ ରହିବ, ବହୁତ ବେଶୀ ଭଲ ନୁହେଁ କିମ୍ବା ବହୁତ ବେଶୀ ଖରାପ ନୁହେଁ। 60ରୁ 70% ବିଜନେସ୍ ଆପଣଙ୍କର ଭଲ ରହିବ। ଗୁରୁ ଆପଣଙ୍କର ଧନ ସ୍ଥାନରେ ଥିବା ହେତୁ ଆପଣଙ୍କର ଅଧିକ ଧନ ଉପାର୍ଜନ ହେବ, କିନ୍ତୁ ବୁଧ ଆପଣଙ୍କର ତୃତୀୟ ଭାବରେ ଥିବା ହେତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢିଯିବ। ତ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା କିଛି ଅଶୁଭତ୍ୱ ରହୁଛି ସେଗୁଡ଼ିକ ଖଣ୍ଡନ ହୋଇଯିବ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରର ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।